ରାଧେ ରାଧେ ସାଙ୍ଗମାନେ। କାଲି ଭିଡ଼ିଓ ଏଡିଟ୍ କରିବା ପାଇଁ ଜମାରୁ ଟାଇମ୍ ହେଲାନି, ସେଥିପାଇଁ କିଛି ସେୟାର କରିନଥିଲି। ଭାବିଲି ଆଜି ଆପଣଙ୍କ ସହ ସେୟାର କରିଦେବି ସଣ୍ଡେରେ ମୁଁ କ'ଣ ବନେଇଥିଲି। ଅଲରେଡି ଆପଣମାନେ ତ ଥମ୍ବନେଲରୁ ଜାଣି ସାରିଥିବେ, ମାଛ ତରକାରୀ, ସଣ୍ଡେ ସ୍ପେଶାଲ ମାଛ ଆମ୍ବୁଲ ବେସର। ଆକ୍ଚୁଆଲି ଏଇ ଗରମରେ ଟିକେ ଖଟା ନହେଲେ ହଉନି। ଖଟା ସାଙ୍ଗକୁ ସାଙ୍ଗରେ ଟିକେ କଞ୍ଚା ଲଙ୍କା, ଭାତ କେତେବେଳେ ଯେ ସରିଯିବ ଜଣା ପଡ଼ିବନି। ଆମ ଘରେ ମୋ ଟିପିରି ବୋଉ, ମାନେ ମୋ ବଡ଼ ମା, ମାଛ ଖଟା ରାନ୍ଧିବ ମାନେ ଲାଷ୍ଟକୁ ଯେତେବେଳେ ତରକାରୀ ଫୁଟି ଆସୁଥିବ, ଟିକେ ପିଆଜ ବାଟା ପକେଇ ଦିଏ ଆଉ ତାର ସ୍ମେଲ୍ ଆଉ ଟେଷ୍ଟ ପୁରା ନେକ୍ସଟ ଲେଭେଲ ହେଇଯାଏ, ପୁରା ସମସ୍ତଙ୍କଠୁ ଡିଫରେଣ୍ଟ। କିନ୍ତୁ ଗୋଟେ ଟିପ୍ସ ଏଇଟା ଯେ ପିଆଜ ବାଟା ଦେଲା ପରେ ବେଶୀ ସମୟ ସେ ତରକାରୀକୁ ଫୁଟାଏନି, ନହେଲେ ଟେଷ୍ଟ ଖରାପ ହେଇଯିବ। ମୋତେ ପର୍ସନାଲି ସେଇ ରେସିପିଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ତାକୁ ଆପଣମାନଙ୍କ ସହିତ ସେୟାର କଲି ଆଉ ମୁଁ ବି ଏମିତି ତାକୁ ବହୁତ ଥର କରେ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଛି, ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ଜଣାନ୍ତୁ। ଆଉ ଆପଣମାନେ କୋଉ ଷ୍ଟାଇଲରେ ମାଛ ଆମ୍ବୁଲ ବେସର କରନ୍ତି, ତାକୁ ମଧ୍ୟ ଜଣାନ୍ତୁ। ରହିଲି, ଧନ୍ୟବାଦ।